ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ମୋ ପୁଅର ଟିଫିନ୍ ପାଇଁ ବନଉଥିଲି ମୋହନ ଭୋଗ, ଯେଉଁଟାକୁ ସମସ୍ତେ ବନେଇବା ଜାଣିଛନ୍ତି। ମୁଁ ବି ପିଲାବେଳେ ବହୁତ ଥର ଖାଇଛି, କିନ୍ତୁ ତା ନାଁ ଜାଣିନଥିଲି ମୋହନ ଭୋଗ ବୋଲି। ୟାକୁ ଖାଇବାର ଗୋଟେ ବହୁତ ସତ କଥା ହିଁ ଅଛି। ମୁଁ ଖାଇଛି ସତ, କିନ୍ତୁ ଘରେ ବି ଖାଇଛି, ବାହାରେ ବି ଖାଇଛି। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମ ପଡ଼ିଶା ଘରେ ଜଣେ ଆଈ ଥିଲେ। ତ ସିଏ ପ୍ରତ୍ୟେକ ମାସ ଯେଉଁ ଆମର ଏକାଦଶୀ ପଡ଼େ, ସେଥିରେ ଭୋଗ ବନେଇକି ପିଲାମାନଙ୍କୁ କିଛି ସାହିରେ ଡାକନ୍ତି ଖାଇବା ପାଇଁ। ଖାଇବା ପାଇଁ ଡାକନ୍ତି, ଆମେ ବି ଯାଉ। ତ ସିଏ ଯେତେବେଳେ ଏଇ ଏକାଦଶୀ ଦିନ ସାବୁର କିଛି ଭୋଗ ଆଉ ଏଇ ମୋହନ ଭୋଗର ଗୋଟେ ପିସ୍ ଦିଅନ୍ତି ପ୍ରତ୍ୟେକ ପିଲାଙ୍କୁ, ଗୋଟେ କଦଳୀ ପତ୍ରରେ ଟିକେ ଟିକେ ଭୋଗ ସେମାନେ ଦେଉଥାନ୍ତି। ସେତେବେଳେ ମୋ ପିଲାବେଳ କଥା କହୁଛି। ତାକୁ ଆସିକି ଆମେ ଭାଇ ଭଉଣୀ ମାଆକୁ କହୁ, "ମା, ଆମକୁ ଏଇ ଜିନିଷ ହିଁ ବନେଇ ଦିଅ, ଏଇଟା କ'ଣ ବନେଇ ଦିଅ।" ସେତେବେଳେ କ'ଣ ଖାଇଛ ତୁମେ? ଆମେ ତ ଘରୁ ଥରେ ଦୁଇଥର ସେଠି ଖାଇ ଦେଇଥିଲେ। ତାଙ୍କ ଘରେ କୁହନ୍ତି, ଖାଇ ଦେଇକି ଯାଉ ଭୋଗ। କିନ୍ତୁ ଥରେ ଆଣିକି ମାଆଙ୍କୁ ଦେଖେଇଲେ, "ମା, ଆମକୁ ଏଇଟା ହିଁ ବନେଇ ଦିଅ।" ସେଠି ତାଙ୍କର ଟିକେ ଟିକେ ଦେଉଛନ୍ତି, ସବୁ ଛୁଆଙ୍କୁ ଦେଉଛନ୍ତି ନା, ତ ଅଳ୍ପ ଅଳ୍ପ ଟିକେ ଟିକେ ଦେଉଛନ୍ତି। ସେତେବେଳେ ଏତେ ପରିମାଣରେ ନଥିଲା। ତ ମା ମୋତେ ଏଇ ଜିନିଷ ହିଁ ଆମ ଭାଇ ଭଉଣୀକି ବନେଇକି ଦେଉଥାନ୍ତି। ଦେଖନ୍ତୁ, ଏଇଟା ଯେଉଁ ବନେଇଛି ଆଜି ମୋ ପୁଅ ପାଇଁ, ତ ସେଇଟାକୁ ସେତେବେଳେ ସେମାନେ ତାଙ୍କର ଭୋଗ ବନାନ୍ତି, କ'ଣ ନାଁ କୁହନ୍ତି ଆମକୁ ଜଣା ନାହିଁ। ଆମକୁ ଖାଇବାର ମତଲବ ଅଛି। ତ ଆଜି ଯେତେବେଳେ ମୁଁ ବନେଇଲି, ସେତେବେଳେ ମୋର ଏଇ ଜିନିଷଟା ହିଁ ମନେ ପଡ଼ିଲା। ଆଉ ମୁଁ ତାକୁ ଚିନିରେ କିଛି କିଛି ବନାନ୍ତି, ମୁଁ ଗୁଡ଼ ଦେଇକି ବନେଇଛି, କାହିଁକିନା ଗୁଡ଼ରେ ବି ବନେଇଲେ ଭଲ ଲାଗେ। କାଜୁ ସେମାନେ ତାଙ୍କ ଘରୁ ଯେତେବେଳେ ଖାଇଥିଲି, ସେତେବେଳେ ସେମାନେ କାଜୁ ପକାଉନଥାନ୍ତି। କିନ୍ତୁ ମୁଁ ଘରେ ବନଉଛି ସମସ୍ତଙ୍କ ପାଇଁ ଖାଇବା ପାଇଁ, କାଜୁ ଟିକେ ପକାଇ ଦେଇଛି। ଆଉ କଲର୍ ବି ଭଲ ଆସିବ ଗୁଡ଼ରେ, ସେଇଥିପାଇଁ ଗୁଡ଼ ଦେଇଛି। ଆକୁ ଭଲ ଭାବରେ ଟିକେ ଦେଇଛି, ବେଶୀ ଗାଈ ଘିଅ ଦେଇକି ମୁଁ କରିଛି। ପାଣିଟା ଯେତେବେଳେ ଟିକେ ଟିକେ ଫୁଟି ଆସିବ ଭଲ ଭାବରେ, ସେଇଟା ପୁରା ବସି ବସି ଆସିବ। ଆଉ ଘାଣ୍ଟି ଘାଣ୍ଟି ଦେବେ, ଯେମିତି ତଳେ ବେଶୀ ନ ଲାଗିବ। ତଳେ ଲାଗିଗଲେ ପୋଡ଼ିଯିବ ନା, ସେଇଥିପାଇଁ ହାଲକା ଆଞ୍ଚରେ ତାକୁ ଗୋଳେଇ ଦେବା ଭଲସେ। ଆଉ ଭଲ ଟିକେ ବାସ୍ନା ହେବା ପାଇଁ ଦୁଇଟା ଅଳେଇଚ ତାକୁ କୁଟିକି ପକାଇ ଦେଇଛି। ଏମିତି ଗୋଳେଇଲେ ତାକୁ ଦେଖିବେ, ବେଶୀ ପୁରା ଟାଣ ହେବନି, ନରମ ବି ବେଶୀ ରହିବନି। ଆରାମସେ ସେଗୁଡ଼ାକ ସବୁ ପୁରା ଭଲସେ ସିଝି ଯାଇଛି ସୁଜିଟା। ସେଇ ଭିତରେ ମୁଁ ଗୋଟେ ଥାଳିରେ ଟିକେ ଘିଅ ଲଗେଇ ଦେଇଛି। ଘିଅ ଚାରିପଟେ ମାରିଦେଲେ ଶୀଘ୍ର ଟିକେ ଛାଡ଼ିଯିବ। ତାପରେ ତାକୁ ଭଲସେ ଚାମଚରେ ବାହାର କରିକି ଏମିତି ସେଟ୍ କରିଦେଇଛି। ମ୍ୟାକ୍ସିମମ୍ 10-15 ମିନିଟ୍ ଭିତରେ ସେଟ୍ ହେଇଯିବ ପୁରାପୁରି। ଆପଣ ତାକୁ ଯେଉଁ ସେପ୍ରେ ଚାହିଁବେ, କାଟିକି ତାକୁ ଆରାମସେ ଖାଇପାରିବେ। କୁହନ୍ତୁ, ମୋର ପୁରା 15 ମିନିଟ୍ ଭିତରେ ପୁରା ସେଟ୍ ନେଇନେଇଛି। ତାକୁ ଏଇଭଳିଆ ଗୋଟେ ଥାଳିରେ ରଖିଦେଇଥିଲି। ଆଉ ମୋ ପୁଅକୁ ପିଜା ପସନ୍ଦ, ସେ ପାଇଁ ସେ ପିଜା ସେପ୍ରେ କାଟି ଦେଇଛି ସବୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.